ଗଡ଼ୁଛି ଦିନ ବଢ଼ୁଛି ଅଭିଯୋଗ ସମ୍ବାଦ ବିରୋଧରେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ପୂର୍ବତନ କର୍ମଚାରୀ ସୌମ୍ୟଙ୍କ ନିର୍ଦ୍ଦେଶ ଏବଂ କାରପଟଦାର ସାଜିଥିଲେ ବୈଜନ୍ତି ବଢ଼ୁଛି ସମ୍ବାଦ ବ୍ୟାଙ୍କ ସ୍କାମରେ ପୀଡ଼ିତଙ୍କ ଅଭିଯୋଗ ୟୁଓଡବ୍ଲୁ ତଦନ୍ତ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆର କର୍ମଚାରୀଙ୍କୁ ଚାକିରି ହରାଇବା ଭୟ ଦେଖାଇ କିପରି ଯୋଜନାବଦ୍ଧ ଭାବରେ ସେମାନଙ୍କ ନାମରେ ଋଣ ନିଆଯାଉଥିଲା ସେ ସମ୍ପର୍କରେ ଜଣକ ପରେ ଜଣେ ପୂର୍ବତନ କର୍ମଚାରୀ ୟୁଓଡବ୍ଲୁରେ ଅଭିଯୋଗ କରିଛନ୍ତି ଏହି ବ୍ୟାଙ୍କ ସ୍କାମରେ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ ଥିବାବେଳେ କାର୍ପଟଦାର ମାନବ ସମ୍ବଳ ମୁଖ୍ୟ ବୈଜନ୍ତୀକର ଥିଲେ ବୋଲି ଅଭିଯୋଗ ହୋଇଛି ଋଣ ନେବାକୁ କର୍ମଚାରୀ ମନା କଲେ ମାନସିକ ନିର୍ଯାତନା ଚାକିରି ହରାଇବାର ଭୟ ବଦଳି ବା ଚାକିରିରୁ ବିଦା କରାଯାଉଥିବା ନେଇ ଏହି କର୍ମଚାରୀମାନେ ବଖାଣିଛନ୍ତି କର୍ମଚାରୀଙ୍କ ବେତନ ପ୍ରମାଣପତ୍ରକୁ ଜାଲିଆତି କରି ଏକାଧିକ ବ୍ୟାଙ୍କରୁ ଋଣ ନିଆଯାଉଥିବା ପ୍ରସଙ୍ଗରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ୟୁଓଡବ୍ଲୁ ପକ୍ଷରୁ କୁହାଯାଇଛି ସେଭଳି ସମ୍ବାଦ ଏଚ୍ଆର୍ ବିଭାଗରେ କାର୍ଯ୍ୟରତ ଅନ୍ୟ ଜଣେ କର୍ମଚାରୀଙ୍କୁ ୟୁଓଡବ୍ଲୁ ଜାରି କରିଛି ଅନ୍ୟପକ୍ଷରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ତାଙ୍କ ସହଯୋଗୀଙ୍କ ଏହି ସାଙ୍ଘାତିକ ସଂଗଠିତ ବ୍ୟାଙ୍କ ଠକେଇର ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ତାଙ୍କ ପରିଚାଳିତ ଦୁଇ ଗଣମାଧ୍ୟମ ସମ୍ବାଦ ଓ କନକ ଟିଭି ପକ୍ଷରୁ ରୀତିମତ ଉଦ୍ୟମ ଆରମ୍ଭ ହୋଇଛି ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଉଲ୍ଲେଖ କରି ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ଦେଖାଯାଉଛି ଏପରିକି ବିଭିନ୍ନ ସ୍ଥାନରେ ପ୍ରାୟୋଜିତ ପ୍ରତିବାଦ କରାଯାଉଥିବା ମଧ୍ୟ ଦେଖାଯାଉଛି ଅଭିଯୋଗରୁ ଲୋକଙ୍କ ନଜର ହଟାଇବା ଲାଗି ସମ୍ବାଦ ଓ କନକ ନ୍ୟୁଜ୍ ଦିନ ରାତି ଲାଗି ପଡ଼ୁଛନ୍ତି ସମ୍ବାଦ ସପକ୍ଷରେ କହିବା ପାଇଁ ବିଭିନ୍ନ ବ୍ୟକ୍ତି ଓ ସଂଗଠନ ପାଖରେ ନେହୁରାଉଛନ୍ତି କନକ ନ୍ୟୁଜ୍ର ମିଛ କାରଖାନାର ସଦ୍ୟତମ ଉଦାହରଣଟି ହେଉଛି ଯେ 14 ବର୍ଷ ତଳେ ଅସୀମ ମହାପାତ୍ରଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ଲୋନ୍ କରିଥିଲା ମାତ୍ର ସତ କଥାଟି ହେଲା 2015 ମସିହାରେ ଅସୀମଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ବା ସମ୍ବାଦ ଲୋନ୍ କରାଇଥିଲା 2020 ପର୍ଯ୍ୟନ୍ତ ଅସୀମ ସମ୍ବାଦରେ କାର୍ଯ୍ୟରତ ଥିଲେ ଅର୍ଥାତ୍ 8 ବର୍ଷ ତଳେ ଲୋନ୍ କରାଯାଇଥିଲା ଏହି ଲୋନ୍କୁ ନେଇ ବିବାଦ ହେବାରୁ 2 ବର୍ଷ ତଳେ ସମ୍ବାଦ ଛାଡ଼ିଥିଲେ ଅସୀମ ଅବଶ୍ୟ ଏଭଳି ଭ୍ରମାତ୍ମକ ଖବର ପ୍ରସାରଣ କରିବା ଛଳରେ କନକ ନ୍ୟୁଜ୍ ସ୍ୱୀକାର କରିଛି ଯେ ଅସୀମଙ୍କ ନାଁରେ ସମ୍ବାଦ ଜାଲିଆତି କରି ଋଣ କରିଥିଲା କେବଳ ଋଣ କଥା ନୁହେଁ ଗୋଟିଏ ପରେ ଗୋଟିଏ ସମ୍ବାଦର ଜଘନ୍ୟ କେଳେଙ୍କାରୀ ଏବେ ସାମ୍ନାକୁ ଆସିବାରେ ଲାଗିଛି ସମ୍ବାଦ ଏବଂ କନକ ନ୍ୟୁଜ୍ରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ଓ କର୍ମଚାରୀ ଇପିଏଫ୍ ଇଏସ୍ଆଇ ପରିସରଭୁକ୍ତ ହୋଇନାହାନ୍ତି ଇପିଏଫ୍ ଏବଂ ଇଏସ୍ଆଇ ପରିସରଭୁକ୍ତ ହୋଇନଥିବା ଏହି କର୍ମଚାରୀଙ୍କ ନାଁରେ ମଧ୍ୟ ସମ୍ବାଦ ଋଣ କରି ଋଣ ଟଙ୍କା ହଡ଼ପ କରିଛି ଗତକାଲି ୟୁଓଡବ୍ଲୁ ଦେଇଥିବା ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କୁହାଯାଇଛି ଯେ ସମ୍ବାଦ କେତେ ବଡ଼ ବ୍ୟାଙ୍କ ସ୍କାମ୍ କରି ଆସୁଥିଲା ଆଉ ଏକ ବଡ଼ ସୂଚନା ଦେବା ଏଠାରେ ଯଥାର୍ଥ ହେବ ଯେ ୟୁଓଡବ୍ଲୁରେ ଯେଉଁ ମାମଲା ହୋଇଛି ତାହା ସକାଳର କର୍ମଚାରୀ କରିଛନ୍ତି କିନ୍ତୁ କନକ ନ୍ୟୁଜ୍ ସମ୍ବାଦ କାହିଁକି ସ୍ୱୀକାର କରିବାକୁ ଭୟ କରୁଛନ୍ତି ଯେ ସକାଳର କର୍ମଚାରୀ ହେବା ପୂର୍ବରୁ ସେ ସମ୍ବାଦର କର୍ମଚାରୀ ଥିଲେ ଏହା ସତ୍ୟ ଯେ ସମ୍ବାଦର 2-4 ଜଣ ପୂର୍ବତନ କର୍ମଚାରୀ ସକାଳରେ ଏବେ କାମ କରୁଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଅଧେ ୟୁଓଡବ୍ଲୁରେ ମାମଲା ରୁଜୁ କରିଛନ୍ତି କିନ୍ତୁ ଅନ୍ୟ 5-7 ଜଣ ଯେ ସକାଳର କର୍ମଚାରୀ ନୁହନ୍ତି ସେ ଖବର ପ୍ରସାରଣ କରିବାକୁ କନକ ନ୍ୟୁଜ୍ ଏବଂ ସମ୍ବାଦ ଏତେ କୁଣ୍ଠିତ କାହିଁକି ଋଣ ଠକେଇ ଅଭିଯୋଗ କରିଥିବା ପୂର୍ଣ୍ଣଚନ୍ଦ୍ର ଦେଓ ଭୈରବ ବ୍ରହ୍ମା ସକାଳର କର୍ମଚାରୀ ସେଭଳି ୟୁଓଡବ୍ଲୁରେ ଏକ ଟିମ୍ ଋଣ ପ୍ରଦାନ କରିଥିବା ବ୍ୟାଙ୍କକୁ ଯାଞ୍ଚ ପରିସରଭୁକ୍ତ କରିଛି ଗ୍ରାମ୍ୟ ବ୍ୟାଙ୍କରୁ 350 କର୍ମଚାରୀଙ୍କ ନାମରେ ଋଣ ନେଇଥିବାର ଅଭିଯୋଗ ପରେ ଋଣ ଦେଇଥିବା ଅନ୍ୟ ବ୍ୟାଙ୍କ ଲାଗି ବଢ଼ିଛି ଅଡୁଆ ୟୁଓଡବ୍ଲୁର ଗୋଟିଏ ଟିମ୍ ବ୍ୟାଙ୍କ ବିଷୟରେ ତଥ୍ୟ ହାସଲ କରି ତଦନ୍ତ ଆରମ୍ଭ କରିଛି ଏନେଇ ୟୁଓଡବ୍ଲୁ ଏସ୍ପି ଦିଲୀପ ତ୍ରିପାଠୀ କହିଛନ୍ତି 5 ଜଣଙ୍କୁ ପଚରା ଉଚରା କରାଯାଇଛି ଆଉ କେତେ ଜଣଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଛି ରିପୋର୍ଟ ରାଜ Thank you.